ବନ୍ଧୁମାନେ, ଯଦି ଆପଣମାନେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ପ୍ରଥମ ସପ୍ତାଶ୍ଚର୍ଯ୍ୟ ଆମ ଭାରତର ଆଗ୍ରାରେ ଥିବା ତାଜମହଲ ବୁଲିଯିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ତା ପୂର୍ବରୁ ତାଜମହଲ ବିଷୟରେ ଏଇ ଛୋଟିଆ ଭିଡ଼ିଓଟି ଦେଖି ନିଅନ୍ତୁ, ଯେଉଁଥିରେ ମୁଁ ତାଜମହଲ ବିଷୟରେ କିଛି ଜାଣିବା କଥା କହିଛି, ଯାହାଦ୍ୱାରା ଆମ ଭାରତର ଏହି ସୌନ୍ଦର୍ଯ୍ୟକୁ ଆପଣମାନେ ଦେଖିବା ସମୟରେ ମନ ଭରି ଉପଭୋଗ କରିବା ସହିତ ତା ବିଷୟରେ କିଛି ଜାଣି ବି ପାରିବେ। ମୋଗଲ ସାମ୍ରାଜ୍ୟର ପଞ୍ଚମ ରାଜା ଶାହାଜାହାନ, ତାଙ୍କର ସାତଟି ପତ୍ନୀ ଥିଲେ। ଅର୍ଜୁମାନ ବାନୁ ବେଗମ, ଯାହାକୁ ଭଲ ପାଇ ଶାହାଜାହାନ 1612ରେ ବିବାହ କରିଥିଲେ, ସେ ଅତ୍ୟନ୍ତ ସୁନ୍ଦର ଥିଲେ। ରାଜା ତାଙ୍କ ନାମ ମମତାଜ ମହଲ ରଖିଥିଲେ। ଶାହାଜାହାନଙ୍କର ସାତଟି ସ୍ତ୍ରୀ ଥିବା ସତ୍ତ୍ୱେ କେହି ବି ରାଜାଙ୍କୁ ସନ୍ତାନ ସୁଖ ଦେଇନଥିଲେ, କିନ୍ତୁ ମମତାଜ ମହଲ ରାଜାଙ୍କୁ 14ଟି ସନ୍ତାନ ଦେଇଥିଲେ। 14ତମ ସନ୍ତାନର ଜନ୍ମ ସମୟରେ 1631 ମସିହାରେ ମମତାଜଙ୍କର ମୃତ୍ୟୁ ହୋଇଥିଲା। ରାଜା ମମତାଜ ମହଲକୁ ଏତେ ଭଲ ପାଉଥିଲେ, ତାଙ୍କ ଶରୀରକୁ କବର ଦେବା ପାଇଁ ବିଶ୍ୱର ସବୁଠୁ ସୁନ୍ଦର ଏହି ମହଲଟି ତିଆରି କରିଥିଲେ। ତାଙ୍କ ନାଁରେ ଏହି ମହଲର ନାଁ ରଖିଥିଲେ ସେ ତାଜମହଲ। ତାହେଲେ ଆସନ୍ତୁ ଜାଣିବା, ତାଜମହଲ କାହିଁକି ବିଶ୍ୱର ସବୁଠୁ ସୁନ୍ଦର ମହଲ। ତାଜମହଲ 1631ରୁ ଆରମ୍ଭ ହୋଇ 1653ରେ ସରିଥିଲା। ଏହାକୁ 22 ବର୍ଷ ଲାଗିଥିଲା ତିଆରି କରିବା ପାଇଁ। 17 ବର୍ଷରେ ତାଜମହଲ, 5 ବର୍ଷ ଲାଗିଥିଲା ମସଜିଦ୍ ଆଉ ଗେଷ୍ଟ ହାଉସ୍ ତିଆରି କରିବା ପାଇଁ। ଲାଲ ପଥରରେ ତିଆରି ଏହି ଛୋଟ ଛୋଟ କୋଠରୀ ଗୁଡ଼ିକର ସଂଖ୍ୟା ହେଲା 210ଟି। ଏହିସବୁ କୋଠରୀ ଗୁଡ଼ିକ ଶ୍ରମିକମାନଙ୍କ ପାଇଁ ତିଆରି ହୋଇଥିଲା ଆଉ ଶ୍ରମିକମାନେ ଏଠାରେ ବିଶ୍ରାମ ନେଉଥିଲେ। ଏ ହେଉଛି ତାଜମହଲର ସାହି ଦରବାଜା। ୟାରି ଭିତର ଦେଇ ଆମେ ତାଜମହଲକୁ ଦେଖିବା ପାଇଁ ଯିବା। ୟା ଉପରେ ଯେଉଁ ସବୁ ଛୋଟ ଛୋଟ ଗମ୍ବୁଜ ଦେଖୁଛନ୍ତି ନା, ୟାର ସଂଖ୍ୟା 22ଟି। ଆଗରେ 11ଟା ଓ ପଛରେ 11ଟା। ଗୋଟେ ବର୍ଷ ଯେତେବେଳେ ସରିଯାଏ, ସେତେବେଳେ ଗୋଟେ ଗମ୍ବୁଜ ତିଆରି ହୁଏ। ଏଇଭଳି 22ଟି ଗମ୍ବୁଜ ଅଛି। ସାହି ଦରବାଜାର ଧଳା ଧଳାରେ ଯେଉଁ ଲେଖା ଅଛି, ସେ ହେଉଛି କୁରାନର ପ୍ରଥମ ଚାପ୍ଟର, ଯାହାକୁ କି ତଳୁ ଛୋଟ ହୋଇ ଉପରୁ ବଡ଼ ହିସାବରେ ଲେଖା ହେଇଛି। ଏହା ଆରବୀ ଭାଷାରେ ଲେଖା ହେଇଛି। ଏଇଠୁ ଯଦି ଆମେ ସିଧା ତାଜମହଲକୁ ଦେଖିବା ନା, ତାଜମହଲ ଯେମିତି ଆମକୁ ଲାଗିବ ଆମଠୁ ଦୂରେଇ ଦୂରେଇ ଯାଉଛି। ତା ମାନେ ତାର କନଷ୍ଟ୍ରକ୍ସନଟି ଏଇଭଳି ଭାବରେ ତିଆରି ହେଇଛି। ଏବେ ଆସନ୍ତୁ, ଆମେ ସାହି ଦରବାଜା ଭିତରକୁ ଯିବା। ଏ ହେଉଛି ସାହି ଦରବାଜାର ଭିତର ପଟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏପଟେ ଦୂରରେ ଆଉ ଗୋଟେ ଯେଉଁ ମହଲ ଦେଖୁଛନ୍ତି, ସେ ହେଉଛି ଶାହାଜାହାନଙ୍କର ଆଉ ଗୋଟେ ସ୍ତ୍ରୀ, ଯାହାର ନାଁ ହେଲା କନ୍ଧାର ବେଗମ, ଯିଏକି କନ୍ଧାରରୁ ଆସିଥିଲେ। ସାହି ଦରବାଜାରେ ଏ ଯେଉଁ ଭିତରେ ଦେଖୁଛନ୍ତି ଗୋଟେ ଝୁମର, ଇଏ ହେଉଛି 400 ବର୍ଷ ପୁରୁଣା। ଏଇ ଅଷ୍ଟ ଧାତୁରେ ତିଆରି ଏହି ଝୁମରଟି। ବର୍ତ୍ତମାନ ଆସନ୍ତୁ, ଆମେ ଯିବା ଆମର ସପ୍ତାଶ୍ଚର୍ଯ୍ୟ ଆମର ତାଜମହଲକୁ ଦେଖିବା। ଏହି ସାହି ଦରବାଜାର ଉଚ୍ଚତା ହେଲା 105 ଫିଟ୍ ବା 35 ମିଟର। ଏଠି ମୁଁ କହି ରଖିବି, ଆପଣମାନେ ଆଗ୍ରାରୁ ଯେଉଁଠୁ ବି ଆସନ୍ତୁ, ଅଟୋର ସୁବିଧା ଅଛି। ତା ସହିତ ଆଗ୍ରା ଫୋର୍ଟରୁ ଯଦି ଆସୁଛନ୍ତି, ତାହେଲେ ସେଠି ମେଟ୍ରୋ ଟ୍ରେନ୍ର ମଧ୍ୟ ସୁବିଧା ଅଛି। ତାଜମହଲ ଭିତରକୁ ଯିବା ପାଇଁ ହେଲେ ଆମେ 250 ଟଙ୍କାର ଟିକେଟ୍ କାଟିଥିଲୁ। ତାଜମହଲ ତିଆରିରେ ଯେଉଁ ସବୁ ନାଲି ପଥର ଲାଗିଛି, ସେଗୁଡ଼ିକ ଫତେପୁର ସିକ୍ରିରୁ ଆସିଥିଲା ଓ ମାର୍ବଲ ଗୁଡ଼ିକ ରାଜସ୍ଥାନର ମକରାନାରୁ ଆସିଥିଲା। ଏହା ସହିତ କ୍ରିଷ୍ଟାଲ ଚାଇନାରୁ ଆସିଥିଲା ଓ ବିଭିନ୍ନ 28 ପ୍ରକାର ରତ୍ନପଥର ଆଫଗାନିସ୍ତାନ, ତିବ୍ବତ, ଆରବ, ଶ୍ରୀଲଙ୍କା, ପଞ୍ଜାବରୁ ଆସିଥିଲା। ଏଥିପାଇଁ ହଜାରରୁ ଅଧିକ ହାତୀଙ୍କୁ ବ୍ୟବହାର କରାଯାଇଥିଲା। ସେତେବେଳେ ଏହି ତାଜମହଲକୁ ତିଆରି କରିବା ପାଇଁ 5 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ମୁଁ ଆଗରୁ କହିଥିଲି, ସାହି ଦରବାଜାର ଉଚ୍ଚତା 105 ଫୁଟ ଆଉ ତାଜମହଲର ଉଚ୍ଚତା 243 ଫୁଟ ଥିଲା। ତାଜମହଲର ଚାରିପଟେ ଚାରୋଟି ଖୁମ୍ବ ଅଛି। ଏଗୁଡ଼ିକ ଟିକିଏ ଆଗକୁ ଝୁଙ୍କିକି ତିଆରି ହେଇଛି। ଭୂମିକମ୍ପରୁ ତାଜମହଲକୁ ରକ୍ଷା କରିବା ପାଇଁ ଏହି ଖୁମ୍ବ ଗୁଡ଼ିକୁ ଏଇଭଳି ଡିଜାଇନ୍ କରାଯାଇଛି। ତାଜମହଲରେ ବ୍ୟବହାର ହୋଇଥିବା ମାର୍ବଲ ଗୁଡ଼ିକ ଏତେ ମୂଲ୍ୟବାନ, ଯାହା ଲାଇଟକୁ ରିଫ୍ଲେକ୍ସନ୍ କରେ ଆଉ ଏଇଭଳି ରିଫ୍ଲେକ୍ସନ୍ କରେ ଯିଏକି ସୂର୍ଯ୍ୟଙ୍କର ସକାଳ କିରଣରେ ପିଙ୍କିସ୍ କଲର୍ ହେଇଥାଏ, ଦିନ ବେଳା ଧଳା ଆଉ ରାତି ବେଳା ଜହ୍ନ ଆଲୁଅରେ ଏକଦମ ଗୋଲ୍ଡେନ୍ କଲର୍ ହେଇ ବହୁତ ସୁନ୍ଦର ଦିଶେ। ଆଉ ଏଇ ଗୋଲ୍ଡେନ୍ କଲର୍ ମାର୍ବଲକୁ ଦେଖିବା ପାଇଁ ପୂର୍ଣ୍ଣମୀ ରାତିରେ 1000 ଟଙ୍କାର ଟିକେଟ୍ ମାତ୍ର ଅଧ ଘଣ୍ଟା ପାଇଁ ମଧ୍ୟ ମିଳିଥାଏ। ଆମେ ମଧ୍ୟ ମୋବାଇଲ ଟର୍ଚ୍ଚରେ ଏଇ ମାର୍ବଲକୁ ପରୀକ୍ଷା କରି ଦେଖିଥିଲୁ, ଲାଇଟଟି କେମିତି ମାର୍ବଲ ଭିତରେ ମଧ୍ୟ ପାସ୍ କରିଯାଉଛି ଆଉ ଦୁଇଟି ଦୁଇ ପ୍ରକାର ମାର୍ବଲରେ ଲାଇଟର ରଙ୍ଗ ମଧ୍ୟ କିପରି ଚେଞ୍ଜ ହେଇଯାଉଛି, ଏହା ଆପଣମାନେ ବି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗୋଟାକରେ ଗୋଲ୍ଡେନ୍ କଲର୍ ଆଉ ଗୋଟାକରେ ହ୍ୱାଇଟ୍ କଲର୍। ତାଜମହଲରେ କାଲିଓଗ୍ରାଫି କରିଥିଲେ ଇରାନର ଅବଦୁଲ ହକ୍ସ। ସେ କୌଣସି କଳା ରଙ୍ଗରେ ହୋଇନଥିଲା। ମାର୍ବଲକୁ ଖୋଦେଇ କରି କଳା ମାର୍ବଲରେ କୁରାନକୁ ତା ଦେହରେ ଖଞ୍ଜା ଯାଇଥିଲା, ଯେଉଁଥିରେ କାରିଗରମାନଙ୍କର ହାତ ଖସି ହେଇ ହେଇ ରକ୍ତ ବହୁଥିଲା। ଶାହାଜାହାନ ତାଙ୍କର ଏହି କାମକୁ ଦେଖି ତାଙ୍କୁ ଉପାଧିରେ ଅମାନତ ଖାଁ ନାଁ ଦେଇଥିଲେ। ତାଜମହଲର ବାଁ ପଟେ ଥିଲା ମେହମାନ ଖାନ, ଯେଉଁଠି ମେହମାନ ଆସୁଥିଲେ, ଦିନବେଳା ରହୁଥିଲେ ଓ ରାତିବେଳା ସେଠି କାହାରିକୁ ରହିବାକୁ ବି ଅନୁମତି ନଥିଲା। ସେମାନଙ୍କୁ ନେଇ ଆଗ୍ରା ଫୋର୍ଟରେ ରଖାଯାଉଥିଲା। ତାଜମହଲ ତିଆରିରେ କାମ କରୁଥିବା 20,000 ଶ୍ରମିକ ଇଟାଲୀର କାରିଗରଙ୍କଠୁ ଶିକ୍ଷା ନେଇଥିଲେ। ତାଜମହଲର ଚାରିପଟେ ଅଛି 16ଟି ବଗିଚା ଆଉ 53ଟି ପାଣି ଫୁଆର। ଆକୁ ମିଶାଇ ଦେଲେ ହେଇଗଲା 1653। 1653 ମସିହାକୁ ଦର୍ଶାଉଛି, ଯେବେ ତାଜମହଲର ତିଆରି ସରିଥିଲା। ଏହାର ବାଁ ପଟେ ଅଛି ମେହମାନ ଖାନ ଆଉ ଡାହାଣ ପଟେ ଅଛି ନମାଜ କରିବାର ଘର। ଶୁକ୍ରବାର ଦିନ ସାଧାରଣ ଦର୍ଶକଙ୍କ ପାଇଁ ତାଜମହଲ ବନ୍ଦ ହୋଇଥାଏ। କେବଳ ମୁସଲିମ ଭାଇମାନଙ୍କର ନମାଜ ପାଠ ପାଇଁ, ତାଙ୍କ ପାଇଁ ହିଁ କେବଳ ଖୋଲା ଯାଇଥାଏ। ବନ୍ଧୁମାନେ, ତାଜମହଲ ବୁଲିବାକୁ ଯିବା ବେଳେ ହାତରେ ସଫିସିଏଣ୍ଟ ଟାଇମ୍ ନେଇକି ଯିବେ ଆଉ ଦିନ ଯାକ ତାଜମହଲର ପ୍ରତିଟି ଜିନିଷକୁ ନିରଖିକି ଦେଖିବେ। ଆମେ ସନ୍ଧ୍ୟାବେଳେ ଯମୁନା ନଦୀର ପବନ, ସୂର୍ଯ୍ୟଙ୍କର ଅସ୍ତ ଓ ତାଜମହଲର ସୌନ୍ଦର୍ଯ୍ୟ ମନ ଭରି ଉପଭୋଗ କରିଥିଲୁ। ତାଜମହଲ ବୁଲିଯିବା ସମୟରେ ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସହଯୋଗ କରିବ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।